ଆମେ ତ ସମସ୍ତେ ଜାଣିଛୁ, ଆମାଜନ ଜଙ୍ଗଲ ଦୁନିଆର ସବୁଠାରୁ ରହସ୍ୟମୟ ଆଉ ଖତରନାକ ଜଙ୍ଗଲ। 55 ଲକ୍ଷ ସ୍କୋୟାର କିଲୋମିଟର ବିଶିଷ୍ଟ ଏହି ଜଙ୍ଗଲ ବହୁତ ଭୟଙ୍କର ଜୀବମାନଙ୍କର ଘର। ଏହି ଜଙ୍ଗଲରେ ଏମିତି କିଛି ପ୍ରଜାତିର ଜୀବ ରୁହନ୍ତି, ଯାହା ଦୁନିଆର କେଉଁଠି ବି ଦେଖିବାକୁ ମିଳନ୍ତି ନାହିଁ। ଆଉ ଏଠି ଏମିତି କିଛି ବିଚିତ୍ର ଜୀବ ଅଛନ୍ତି କି, ଯେଉଁମାନଙ୍କ ବିଷୟରେ ଆଜି ପର୍ଯ୍ୟନ୍ତ ମଣିଷ ବି ଜାଣିପାରି ନାହିଁ। ଏହି ଜଙ୍ଗଲକୁ ଗଲେ ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ମରଣ ସହିତ ଲଢ଼ିବାକୁ ପଡ଼ିବ, କାହିଁକି ନା ଏଠି ଗୋଟେ ମଶା ବି ଆପଣଙ୍କର ମୃତ୍ୟୁର କାରଣ ବନିପାରେ। ତ ଆଗରୁ ଆମେ ଆମାଜନ ଜଙ୍ଗଲରେ ଥିବା କିଛି ଖତରନାକ ଆଉ ଭୟଙ୍କର ଜୀବମାନଙ୍କ ବିଷୟରେ ଭିଡ଼ିଓ କରିସାରିଛୁ। ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଆମାଜନରେ ଥିବା କିଛି ଡେଡଲିଏଷ୍ଟ କ୍ରିଏଚରମାନଙ୍କ ବିଷୟରେ କହିବୁ। ଜାଣିଲେ ଆପଣ ଏଠାକୁ ଯିବାକୁ କେବେ ବି ସାହସ କରିବେ ନାହିଁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ତ बनता है यार। Number 10, Amazonian giant centipede. Well, Amazonian giant centipede ସାରା ଦୁନିଆରେ ମିଳୁଥିବା ସବୁଠାରୁ ବଡ଼ ବିଛା, ଯାହାକୁ ଖାଲି ଦେଖିଲେ ହିଁ ଭୟ ଲାଗୁଛି। ଏହି ବିଛାଟିକୁ Peruvian giant yellow leg centipede ମଧ୍ୟ କୁହାଯାଏ। ଦେଖିବାକୁ ଛୋଟ ହେଲେ ବି ବହୁତ ଖତରନାକ ହୋଇଥାନ୍ତି। ଏମାନଙ୍କ ଗୋଟେ ଆଟାକ୍ କ୍ଷଣକରେ ଆପଣଙ୍କର ଜୀବନ ନେଇପାରେ। ଏମାନେ ପାଖାପାଖି 30 ସେଣ୍ଟିମିଟର ପର୍ଯ୍ୟନ୍ତ ଲମ୍ବା ହୋଇଥାନ୍ତି। ବନ୍ଧୁମାନେ, ଏହି ବିଛାଟି ଛୋଟ ଛୋଟ ପୋକ ବ୍ୟତୀତ ବଡ଼ ବଡ଼ ଜୀବକୁ ମଧ୍ୟ ମାରିବା ପାଇଁ ପଛାନ୍ତି ନାହିଁ। ଏମାନେ ମୁଖ୍ୟତଃ ବେଙ୍ଗ, ଏଣ୍ଡୁଅ, ମୂଷା, ପକ୍ଷୀ ଆଉ ସାପମାନଙ୍କୁ ମଧ୍ୟ ଶିକାର କରନ୍ତି। ନିଜ ଶିକାରକୁ ଆଟାକ୍ କରିବା ପାଇଁ ଏମାନେ ନିଜ ସାର୍ପ ଗୋଡ଼କୁ ୟୁଜ୍ କରନ୍ତି। ଏମାନେ ନିଜ ସାର୍ପ ଗୋଡ଼ ଦ୍ୱାରା ଶିକାରର ବଡିରେ ଗୋଟେ ଏମିତି ବିଷ ଛାଡ଼ି ଦିଅନ୍ତି, ଯାହା ସେମାନଙ୍କ ବ୍ଲଡରେ ମିଶିଯାଏ ଆଉ ସେମାନେ ମରିଯାଆନ୍ତି। ନମ୍ବର 9, ବ୍ଲାକ୍ କେମେନ୍। ବନ୍ଧୁମାନେ, ଆମାଜନ ଜଙ୍ଗଲରେ ମିଳୁଥିବା ଏହି ବ୍ଲାକ୍ କେମେନ୍ କୁମ୍ଭୀର ନା ଖାଲି ଦେଖିବାକୁ ଖତରନାକ ହୋଇଥାନ୍ତି, ବରଂ ଏମାନେ ବହୁତ ଆଗ୍ରେସିଭ୍ ବି ହୋଇଥାନ୍ତି। ଏହି କାରଣ କି ଏମାନଙ୍କ ସହିତ ଲାଗିଲେ ସାମ୍ନାରେ ଥିବା ଜୀବମାନଙ୍କ ଉପରେ ଆକ୍ରମଣ କରିଦିଅନ୍ତି। ବନ୍ଧୁମାନେ, ଏମାନଙ୍କ ବିଷୟରେ କୁହାଯାଏ କି ଭୋକ ଲାଗିଲେ ଯେକୌଣସି ପଶୁ କିମ୍ବା ପକ୍ଷୀମାନଙ୍କୁ ଖାଇ ହଜମ କରିଦିଅନ୍ତି। ଏନାକଣ୍ଡା ଭଳି ବିଶାଳକାୟ ସାପ ହେଉ କି ଅନ୍ୟ କୌଣସି ବଡ଼ ଜୀବ, ଏମାନେ କାହାକୁ ବି ଛାଡ଼ନ୍ତି ନାହିଁ। କେବଳ 6 ମିଟର ବଢ଼ୁଥିବା ଏହି ଜୀବମାନଙ୍କ କଳା ଶରୀର ଆଉ ଏଗ୍ରେସିଭ୍ ଗୁଣ ଯୋଗୁଁ ଏମାନଙ୍କୁ ଆମାଜନର ଖତରନାକ ଜୀବମାନଙ୍କ ଲିଷ୍ଟରେ ସାମିଲ କରୁଛି। ନମ୍ବର 8, ମସ୍କିଟୋ। ବନ୍ଧୁମାନେ, ଆପଣଙ୍କୁ ଲାଗୁଥିବ କି ଏହି ଡେଡଲିସ୍ କ୍ରିଏଚର ଭିତରେ ମଶା କୁଆଡ଼ୁ ଆସିଲା? କିନ୍ତୁ ବନ୍ଧୁ, ଏଇଟା ଆମାଜନ ଜଙ୍ଗଲ। ଏଠି ଗୋଟେ ଛୋଟ ଜୀବ ବି ମଣିଷ ପାଇଁ ବହୁତ ଖତରନାକ ହୋଇଥାନ୍ତି। ଆମାଜନ ଜଙ୍ଗଲରେ ରକ୍ତ ସନ୍ଧାନରେ ଘୁରି ବୁଲୁଥିବା ଏହି ମଶାମାନଙ୍କୁ ଯଦି ଆପଣ ବେଶୀ ହାଲକାରେ ନିଅନ୍ତି, ତ ତା ଦ୍ୱାରା ଆପଣଙ୍କର ମୃତ୍ୟୁ ବି ହୋଇପାରେ। ଏହି ମଶାମାନଙ୍କୁ ଆମାଜନ ଜଙ୍ଗଲର ସବୁଠୁ ଡେଞ୍ଜରିୟସ୍ କ୍ରିଏଚର ମଧ୍ୟରେ ଗୋଟେ ମନାଯାଏ, ଯେଉଁମାନେ କି ଘଞ୍ଚ ଜାଗାରେ ରହିବା ପାଇଁ ପସନ୍ଦ କରନ୍ତି। ସାଧାରଣତଃ ମଶାମାନଙ୍କ ଦ୍ୱାରା ମ୍ୟାଲେରିଆ ଆଉ ୟେଲୋ ଫିଭର ଭଳି ରୋଗ ଦେଖିବାକୁ ମିଳେ, କିନ୍ତୁ ଏମାନଙ୍କ ବାଇଟ୍ ତାଠୁ ଅଧିକ ଖତରନାକ ରୋଗ ସୃଷ୍ଟି କରିଥାଏ। ଆମାଜନର ସବୁ ଜାଗାରେ ମିଳୁଥିବା ଏହି ମଶା ଆପଣଙ୍କୁ ହସ୍ପିଟାଲର ବି ଦର୍ଶନ କରାଇପାରନ୍ତି। ତେଣୁ ଆମାଜନକୁ ଯାଉଥିବା ଟୁରିଷ୍ଟମାନଙ୍କୁ ମସ୍କିଟୋ ରେପେଲେଣ୍ଟ କ୍ରିମ୍ ଆଉ ଅନ୍ୟ ପ୍ରିଭେଣ୍ଟିଭ୍ ମେଜର ବ୍ୟବହାର କରିବା ପାଇଁ କୁହାଯାଏ। ନମ୍ବର 7, ବୁଲେଟ୍ ଆଣ୍ଟ। ବନ୍ଧୁମାନେ, ଆମେ ଆପଣଙ୍କୁ ଏମାନଙ୍କ ବିଷୟରେ ଆମାଜନ ଜଙ୍ଗଲ ଆନିମାଲ ସିରିଜରେ କହିସାରିଛୁ କି ଏମାନେ କେତେ ଡେଞ୍ଜରିୟସ୍। ଯଦି ଦେଖିନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ୍ ଦିଆଯାଇଛି, ଦେଖି ନିଅନ୍ତୁ। ବନ୍ଧୁମାନେ, ପିମ୍ପୁଡ଼ି ମାନେ କେତେ ଡେଞ୍ଜରିୟସ୍, ଏହା ତ ଆମେ ଜାଣିଛୁ। କିନ୍ତୁ ଆମାଜନ ଜଙ୍ଗଲର ପିମ୍ପୁଡ଼ି ସାଧାରଣ ପିମ୍ପୁଡ଼ି ଠାରୁ ଢେର ଅଧିକ ଡେଞ୍ଜରିୟସ୍ ହୋଇଥାନ୍ତି। ଏମାନଙ୍କୁ ଗୋଟେ ବାଇଟ୍ ବଡିରେ କୌଣସି ବୁଲେଟ୍ ପଶିଲା ପରି ଲାଗିଥାଏ। ଆଉ ଏମାନଙ୍କ ନାମରୁ ହିଁ ଏହା ପ୍ରମାଣ ହେଇଯାଉଛି। ଏମାନେ କାମୁଡ଼ିବା ଦ୍ୱାରା ବଡିରେ କୌଣସି ବୁଲେଟ୍ ପଶିଲା ପରି ମନେ ହୁଏ ଆଉ ଭୟଙ୍କର ଯନ୍ତ୍ରଣା ହୁଏ। ଏହି ଯନ୍ତ୍ରଣା ନା ଖାଲି ଗୋଟେ ଘଣ୍ଟା ପାଇଁ ଥାଏ, ବରଂ ଏହି ଯନ୍ତ୍ରଣା 24 ଘଣ୍ଟା ପର୍ଯ୍ୟନ୍ତ ରହିଥାଏ। ଏହି ଯନ୍ତ୍ରଣା ତାଙ୍କ ବଡିରେ ଥିବା ପନେରା ଟକ୍ସିନ୍ କେମିକାଲ ଦ୍ୱାରା ହୋଇଥାଏ। ବନ୍ଧୁମାନେ, ଏଇଥିପାଇଁ ଆମାଜନକୁ ଯାଉଥିବା ଲୋକମାନଙ୍କୁ ଏମାନଙ୍କ ଠାରୁ ଦୂରେଇ ରହିବା ପାଇଁ ୱାର୍ଣ୍ଣିଂ ଦିଆଯାଏ। ନମ୍ବର 6, ଜାଗୁଆର। ଫ୍ଲେସ୍ ଇଟିଂ ଆନିମାଲ୍ସ ମାନଙ୍କୁ ଭୋକ ଲାଗି ମଣିଷ ପାଇଁ ଏମାନେ କେତେ ଖତରନାକ ହୁଅନ୍ତି, ଏହା ତ ଆପଣଙ୍କୁ କହିବାର ଆବଶ୍ୟକ ହିଁ ନାହିଁ। ଆଉ ଯଦି ଏହି ଫ୍ଲେସ୍ ଇଟିଂ ଆନିମାଲ ଆମାଜନ ଜଙ୍ଗଲରେ ହୋଇଥାଏ, ତାହେଲେ ତ କଥାଟା ଅଲଗା ହେବ। ଆମାଜନ ଫରେଷ୍ଟରେ ରହୁଥିବା ଏହି ଜାଗୁଆର 90 ପ୍ରକାର ସ୍ପେସିସ୍ ଜୀବମାନଙ୍କୁ ହଣ୍ଟିଂ କରିଥାନ୍ତି ଆଉ ଭୋକ ଲାଗିଲେ ମଣିଷକୁ ବି ଭୟଙ୍କର ଭାବରେ ଆକ୍ରମଣ କରିଥାନ୍ତି। ବନ୍ଧୁମାନେ, ଏମାନେ ଆଡଲ୍ଟ କେମେନ୍, କ୍ୟାପିବାରାସ୍, ଡୁପିଟ୍ ଜରେସ୍, ପେକାରିସ୍ ଆଉ ଡିଅର ଭଳି ଜୀବମାନଙ୍କୁ ନିଜ ଆହାରରେ ସାମିଲ କରନ୍ତି। ନିଜ ଶିକାରକୁ ମାରିବା ପାଇଁ ଏମାନେ ସିଧା ତାର ବେକକୁ ଆକ୍ରମଣ କରିଥାନ୍ତି। ସେଇଥିପାଇଁ ଆମାଜନ ଜଙ୍ଗଲକୁ ଆସୁଥିବା ଭିଜିଟର ମାନଙ୍କୁ ଜାଗୁଆର ମାନଙ୍କଠୁ ଦୂରେଇ ରହିବା ପାଇଁ କୁହାଯାଏ। ନମ୍ବର 5, ଆରପାଇମା ଫିସ୍। ଏହି ମାଛକୁ ପିରାରୁକୁ ବି କୁହାଯାଏ। 2 ମିଟର ଲମ୍ବା ଆଉ 100 କିଲୋଗ୍ରାମରୁ ଅଧିକ ଓଜନ ବିଶିଷ୍ଟ ଏହି ମାଛ ଦୁନିଆର ସବୁଠୁ ବଡ଼ ମାଛମାନଙ୍କ ମଧ୍ୟରୁ ଗୋଟିଏ। ଏମାନେ ମଣିଷ ପାଇଁ ତ ଏତେ ଡେଞ୍ଜରିୟସ୍ ହୋଇନଥାନ୍ତି, କିନ୍ତୁ ଆମାଜନ ଜଙ୍ଗଲରେ ଥିବା ଅନ୍ୟ ଜୀବମାନେ ଏମାନଙ୍କୁ ଭୟ କରନ୍ତି। ଏହି ମାଛ ପାଣିରେ ବି ପହଁରି ପାରେ ଆଉ ଡାଇରେକ୍ଟଲି ବାୟୁମଣ୍ଡଳରୁ ବି ଶ୍ୱାସକ୍ରିୟା କରିପାରେ। ଆରପାଇମା ପାଣିରେ ଥିବା ଅନ୍ୟ ମାଛମାନଙ୍କୁ ଖାଇଦିଏ। ତା ସହିତ ପାଣି ପିଇବା ପାଇଁ ଆସୁଥିବା ଜୀବ ଆଉ ପକ୍ଷୀମାନଙ୍କୁ ମଧ୍ୟ ଖାଇଦିଅନ୍ତି। ଆରପାଇମା ମଣିଷ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଏମାନଙ୍କ ହାଡ଼ରୁ ହିୟରିଂ ମେସିନ୍ ତିଆରି କରାଯାଏ। ନମ୍ବର 4, ଜାଏଣ୍ଟ ଅଟର। ଶାନ୍ତ ଆଉ କ୍ୟୁଟ୍ ଦେଖାଯାଉଥିବା ଏହି ଜୀବମାନେ ପ୍ରକୃତରେ ଏତେ ଶାନ୍ତ ବି ହୋଇନଥାନ୍ତି। ଏମାନେ ଏତେ ଆଗ୍ରେସିଭ୍ ହୋଇଥାନ୍ତି କି କୁମ୍ଭୀରମାନଙ୍କୁ ମଧ୍ୟ ଆଟାକ୍ କରିବା ପାଇଁ ପଛାନ୍ତି ନାହିଁ। ଏମାନଙ୍କ ବିଷୟରେ ଇଣ୍ଟରେଷ୍ଟିଂ କଥା ଏହା କି ଯେ ଏମାନେ ପାଣିରେ ଆଉ ପାଣି ବାହାରେ ବି ରହିପାରନ୍ତି। ଏମାନଙ୍କ ଶରୀରରେ ଥିବା ଲୋମ ଯୋଗୁଁ ଏମାନଙ୍କ ବଡିର ଟେମ୍ପରେଚର କଣ୍ଟ୍ରୋଲ ହୋଇଥାଏ। ଆଉ ଏମାନେ ଗ୍ରୁପରେ ରହିବା ପାଇଁ ପସନ୍ଦ କରନ୍ତି। ଆମାଜନ ଜଙ୍ଗଲରେ ରହୁଥିବା ଏହି ଜୀବ ଦରକାର ପଡ଼ିଲେ ଜାଗୁଆରକୁ ବି ଆଟାକ୍ କରିବା ପାଇଁ ପଛାନ୍ତି ନାହିଁ। ଏମାନେ ମୁଖ୍ୟତଃ ମାଛ ଆଉ ଅନ୍ୟ ଜଳୀୟ ଜୀବମାନଙ୍କୁ ଖାଇବା ପାଇଁ ପସନ୍ଦ କରନ୍ତି। ନମ୍ବର 3, ୱାଣ୍ଡରିଂ ସ୍ପାଇଡର। ଆପଣମାନେ ନିଜ ଘରେ ଛୋଟ ଛୋଟ ସ୍ପାଇଡର ମାନଙ୍କୁ ତ ଦେଖିଥିବେ, ଯେଉଁମାନେ ଘରର କୋଣରେ ଜାଲ ବୁଣି ରହିଥାନ୍ତି। କିନ୍ତୁ I M sure, ଆପଣ କେବେ ବି ୱାଣ୍ଡରିଂ ସ୍ପାଇଡରକୁ ଦେଖିନଥିବେ। ଏମାନଙ୍କୁ ଦୁନିଆର ସବୁଠାରୁ ଭେନମସ୍ ସ୍ପାଇଡର ବି କୁହାଯାଏ। ଏହି ସ୍ପାଇଡର ମାନେ ରାତି ସମୟରେ ଶିକାର ସନ୍ଧାନରେ ଜଙ୍ଗଲର ବିଭିନ୍ନ ଜାଗାରେ ବୁଲୁଥାନ୍ତି। ଖାଲି ଏତିକି ନୁହେଁ, ଏମାନେ ବେଳେ ବେଳେ ମଣିଷମାନଙ୍କ ଘରକୁ ବି ପଶିଯାଆନ୍ତି। ଆଉ ଏମାନଙ୍କ ସହିତ ଲାଗିଲେ ଏମାନେ ଡାଇରେକ୍ଟ ଆକ୍ରମଣ କରିଦିଅନ୍ତି, ଯାହାଦ୍ୱାରା ମଣିଷର ମୃତ୍ୟୁ ବି ହୋଇପାରେ। ଏମାନେ କାମୁଡ଼ିବା ଦ୍ୱାରା ଭୟଙ୍କର ଯନ୍ତ୍ରଣା ସହିତ ବଡି ପାରାଲାଇଜ ହୋଇଯାଏ। ନମ୍ବର 2, କ୍ୟାଣ୍ଡିରୁ। ଆମାଜନ ଜଙ୍ଗଲରେ ବହୁତ ବଡ଼ ବଡ଼ ଖତରନାକ ଜୀବ ବ୍ୟତୀତ କିଛି ଏମିତି ଜୀବ ଅଛନ୍ତି, ଯେଉଁମାନେ ଦେଖିବାକୁ ବହୁତ ଛୋଟ ଲାଗୁଛନ୍ତି, କିନ୍ତୁ ଏମାନେ ବଡ଼ ବଡ଼ ଜୀବମାନଙ୍କଠୁ ବି ଅଧିକ କ୍ଷତି ପହଞ୍ଚାଇଥାନ୍ତି। ସେମାନଙ୍କ ଭିତରୁ କ୍ୟାଣ୍ଡିରୁ ନାମରେ ଗୋଟେ କେଟ୍ ଫିସ୍ ଅଛି, ଯେଉଁମାନେ ଆକ୍ରମଣ ନ କରି ପାଣି ଭିତରେ ଥିବା ଜୀବର ଶରୀର ଭିତରକୁ ଚାଲିଯାଆନ୍ତି। ପ୍ରଥମେ ପ୍ରଥମେ ତ କିଛି ଜଣାପଡ଼େ ନାହିଁ, କିନ୍ତୁ ସମୟ ବିତିବା ସହିତ ଧୀରେ ଧୀରେ ଯନ୍ତ୍ରଣା ହେବାକୁ ଲାଗେ। ଏହି ମାଛଟି ଶରୀରର ଭିତର ଅର୍ଗାନ୍ସକୁ ଆକ୍ରମଣ କରିବା ପରେ ବଡିର ରକ୍ତକୁ ବି ନଷ୍ଟ କରିଦିଅନ୍ତି। ଏମିତି ଅନେକ ଗୁଡ଼ିଏ ଘଟଣା ସାମ୍ନାକୁ ଆସିଛି, ଯେତେବେଳେ କି ମଣିଷର ଶରୀର ଭିତରୁ ଏହି ଛୋଟ ମାଛକୁ ଅପରେସନ କରି ବାହାର କରାଯାଇଛି। ଆଉ ଠିକ୍ ସମୟରେ ଯଦି ଏହି ମାଛକୁ ଶରୀର ଭିତରୁ ବାହାର କରା ନଯାଏ, ତ ମଣିଷର ଜୀବନ ବି ଯାଇପାରେ। ନମ୍ବର 1, ଇଲେକ୍ଟ୍ରିକ୍ ଇଲ୍। ଆମାଜନ ଜଙ୍ଗଲର ଏହା ଗୋଟେ ଏମିତି କ୍ରିଏଚର, ଯିଏ ନିଜ ଶିକାରକୁ ଗୋଟିଏ ଝଟକାରେ କରେଣ୍ଟ ଦେଇ ମାରିପାରେ। ଏମାନଙ୍କ ବଡିରେ ଏବଡୋମିନାଲ ଅର୍ଗାନର ତିନୋଟି ପେୟାର ମିଶି ଏମିତି ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରନ୍ତି କି ଯାହାଦ୍ୱାରା ଜଣେ ଏଡଲ୍ଟ ହ୍ୟୁମାନକୁ ବି ମାରିପାରେ। ତାହେଲେ ଅନ୍ୟ ଜୀବମାନଙ୍କର ଅବସ୍ଥା କ'ଣ ହେଉଥିବ ଭାବନ୍ତୁ। ଇଲେକ୍ଟ୍ରିକ୍ ଇଲ୍ ନିଜ ଶିକାରକୁ ଖାଇବା ପୂର୍ବରୁ ଇଲେକ୍ଟ୍ରିକ୍ ସକ୍ ଦେଇ ମାରିଥାଏ, ଯାହାଦ୍ୱାରା ସେ ତାକୁ ସହଜରେ ଖାଇପାରିବ। ଆଉ ଏହି କରେଣ୍ଟ 600 ଭୋଲ୍ଟ ପର୍ଯ୍ୟନ୍ତ ହୋଇପାରେ, ଯାହା କୌଣସି ଜୀବକୁ ମାରିବା ପାଇଁ ଯଥେଷ୍ଟ। ବନ୍ଧୁମାନେ, ଆମାଜନ ନଦୀରେ ଏମିତି ବହୁତ କ୍ରିଏଚର୍ସ ଅଛନ୍ତି, ଯେଉଁମାନେ ନିଜ ନିଜ ପାୱାର୍ସ ପାଇଁ ଜଣାଯାଆନ୍ତି। ଏମିତି ଆନିମାଲ୍ସ ମାନଙ୍କ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି। ପୁଣି ସାକ୍ଷାତ ହେବ ଆଉ ଗୋଟେ ଭିଡ଼ିଓରେ ଆଉ କିଛି ଆନିମାଲ୍ସ ମାନଙ୍କୁ ନେଇ। ସେତିକି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।